ହାଣିଲେ, ଛାଡ଼ିଦେଲା ପୋଲିସ। ରାତି ଅଧରେ ଦୈନିକ ବଜାରରେ ତୁମୂଳକାଣ୍ଡ, ଥାନାରୁ 41 ନୋଟିସରେ ଛାଡ଼ ପାଇଗଲେ ଅଭିଯୁକ୍ତ। ବଲାଙ୍ଗୀର, ସାଧାରଣ ମହିଳା ଜଣେ ଆସିଲେ ଆଦର୍ଶ ଥାନାରେ ନିର୍ଯାତିତା ହେଉଛନ୍ତି, କିନ୍ତୁ ଏଠି ବଡ଼ବଡ଼ିଆ ଦାଦାଗିରି କଲେ ପୋଲିସ ଖାମୋଶ। ଏପରିକି ମାମଲାକୁ ହାଲୁକା କରି ବଡ଼ବଡ଼ିଆଙ୍କୁ ଛାଡ଼ି ଦିଆଯାଉଛି। ସେଥିପାଇଁ ବଲାଙ୍ଗୀର ସହରରେ ଗତ ଗୋଟିଏ ବର୍ଷ ହେଲା ଦାଦାଗିରି, ବଟି ଆଦାୟ, ଲୁଟ୍ ମାମଲା ବଢ଼ି ବଢ଼ି ଚାଲିଛି। ରାତିରେ ଆସିଥିବା ପରିବା ଗାଡ଼ିର ହର୍ନ ବାଜିବାରୁ ଉତ୍ତେଜିତ ହୋଇ ନିକଟରେ ରହୁଥିବା ଜଣେ ପାର୍ଥପ୍ରତିମ ମିଶ୍ର ଚିକୁ ଟାଙ୍ଗିଆ ଧରି ବ୍ୟବସାୟୀମାନଙ୍କୁ ଭୟଭୀତ କରିବା ସହିତ 3 ଗାଡ଼ି, 2 ଗୋଦାମ ଘରର ଟିଭି, ଟେବୁଲ, ଚୌକିକୁ ଟାଙ୍ଗିଆରେ ହାଣି ବସିଥିଲେ। ଭୟରେ ବ୍ୟବସାୟୀମାନେ ଯିଏ ଯୁଆଡ଼େ ପାରିଲେ ପଳାଇ ଲୁଚିଥିଲେ। ଆଦର୍ଶ ପୋଲିସର ପୁରୁଣା ଅଭ୍ୟାସ, ନିରୀହଙ୍କୁ ନିର୍ଯାତନା ଓ ବଡ଼ବଡ଼ିଆଙ୍କୁ ସବୁ ମାପ। ଏହି ନ୍ୟାୟରେ ପୋଲିସ ସନ୍ଧ୍ୟାରେ 41 ନୋଟିସ ଦେଇ ଚିକୁକୁ ଟାଉନ ଥାନାରୁ ଛାଡ଼ି ଦେଇଥିଲା। ସିସିଟିଭି ଫୁଟେଜ୍ ଭାଇରାଲ ହେଲାଣି। ଏପରିକି ଚୌକି, ଟେବୁଲରେ ଟାଙ୍ଗିଆରେ ମାରିଥିବା ଚୋଟ, ଭଙ୍ଗା ଗାଡ଼ି ମୋଟର ଓ ଅନେକ କିଛି ଦାଦାଗିରିର ଖୋଲା ପ୍ରମାଣ ଦେଉଛି। ଏହି ଘଟଣାରେ ଆଦର୍ଶ ପୋଲିସର ଆଦର୍ଶପଣିଆ ଏବେ ସାଧାରଣରେ ଏକ ବଡ଼ ପ୍ରଶ୍ନ। ସାମ୍ବାଦିକଙ୍କୁ ଜିଲ୍ଲା ସାମ୍ବାଦିକ ସଂଘର ଶ୍ରଦ୍ଧାଞ୍ଜଳି। ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦିବଂଗତ ବରିଷ୍ଠ ସାମ୍ବାଦିକ ଶଙ୍କର ପ୍ରସାଦ ମିଶ୍ର ଏବଂ ଯୁବ ସାମ୍ବାଦିକ ପ୍ରକାଶ ଚନ୍ଦ୍ର ମହାରଣାଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ଭବନଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଲକ୍ଷ୍ମୀପୁର ଅଞ୍ଚଳରେ ବେଆଇନ ଇଟାଭାଟି, ପ୍ରଦୂଷଣରେ ଲୋକ ଛଟପଟ। ଡୁଡ଼କା, ଆଗଲପୁର ଡୁଡ଼କା ବ୍ଲକ ଅଞ୍ଚଳରେ ବେଆଇନ ଇଟାଭାଟି ସଂଖ୍ୟା ବଢ଼ିବାରେ ଲାଗିଛି। ଗାଁ ଗାଁରେ ଇଟାଭାଟି ଜଳ ଜଳି ବାୟୁ ପ୍ରଦୂଷଣ ହେଉଛି, ତଥାପି ତହସିଲ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ପଦରେ କ୍ରିକେଟ ପ୍ରତିଯୋଗିତା, ଲୋଇସିଙ୍ଗା ବ୍ଲକ ବୁଢ଼ିପଦର ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ଜୟମା ଗ୍ରାମପତି କ୍ରିକେଟ ପ୍ରତିଯୋଗିତା ଉଦ୍ଯାପିତ ହୋଇଛି। ଗଠନ ମଜବୁତ କରିବାକୁ ଆହ୍ୱାନ, ବଲାଙ୍ଗୀର ସାମ୍ବାଦିକତା ସବୁବେଳେ ସମାଜକୁ ଉଚିତ ମାର୍ଗରେ ନେଇଛି। ବଲାଙ୍ଗୀର ଜିଲ୍ଲାରେ OUJ ବହୁତ ଭଲ ସଂଗଠନ କରିଛି, ଆଗକୁ ଏହି ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ଏଥିପାଇଁ ବଲାଙ୍ଗୀର ଶାଖାର କର୍ମକର୍ତ୍ତା ସକ୍ରିୟ ଭାବରେ କାମ କରିବାକୁ ହେବ ବୋଲି OUJ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଦ୍ୱିବାର୍ଷିକ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ପିପି ଏକାଡେମୀରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ, ବଲାଙ୍ଗୀର ସ୍ଥାନୀୟ ପତିତପାବନ ଏକାଡେମୀରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସିନୁ ସୁନ୍ଦର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନାଗରିକ କମିଟିର ସଭାପତି ବିକ୍ରମାନନ୍ଦ ବହିଦାର ଓ ବଲାଙ୍ଗୀର ବିଇଓ ରାଘବ ପାଣିଗ୍ରାହୀ ସବୁ ଯୋଗ ଦେଇଥିଲେ। ସ୍କୁଲର ଆନୁଷଙ୍ଗିକ ଭିତ୍ତିଭୂମି ଗଢ଼ି ତୋଳିବା ଓ ଶୈକ୍ଷିକ ସ୍ତରରେ ଉନ୍ନତି ଆଣିବା ନେଇ ଆଲୋଚନା ହୋଇଥିଲା। ଟିଟିଲାଗଡ଼ରେ ସ୍ୱଚ୍ଛ ସର୍ବେକ୍ଷଣର ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଟିଟିଲାଗଡ଼ ସହର ନିକଟ ମଦନପାଲା ଡ୍ୟାମ୍ ନିକଟରେ ରବିବାର ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ବଡ଼ଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ଓ ଶିଶୁ ବିକାଶ ତଥା ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ମୁଖ୍ୟ ଅତିଥି ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶାରେ ବିଜେଡ଼ିର ମିଶ୍ରଣ ପର୍ବ, ପାଟନାଗଡ଼ ବ୍ଲକ ଭଇଁସା ଗାଁରେ ପାଟନାଗଡ଼ ବିଜେଡ଼ି କକ୍ଷରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରେସର କୁକର ଫାଟି ମହିଳା ଗୁରୁତର, କଣ୍ଟାମାଝି ବଣଭୋଜି କରିବାକୁ ଯାଇଥିବା ସମୟରେ ପ୍ରେସର କୁକର ଫାଟିଯିବାରୁ ସନ୍ଧ୍ୟା ମହାଲିକ ନାମଙ୍କ 45 ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କଣ୍ଟାମାଝି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁଡ଼ଭେଲାରେ ଏମିତି ଚାଲିଛି ଆବାସ ଯୋଜନା, ମାସେ ହେଲା ନିଅଁଖୋଳ ସରିଛି, ମିଳିନି ପ୍ରଥମ କିସ୍ତି। ତୁସରା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଁ ନିଅ ଖୋଳିଯିବାରୁ ମାସେରୁ ଅଧିକ ହେଲାଣି, ହେଲେ ଆଜି ଯାଏ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ। ଦାଦନରୁ ଚାଷୀ ହେଲେ, ଅନ୍ୟ ମହିଳାଙ୍କୁ ବି ଶିଖାଇଲେ, ଅନୁଭୂତିରୁ ଜୀବନ ଶିକ୍ଷା। ବଲାଙ୍ଗୀର ଦିନ ଥିଲା ସାରା ପରିବାର ଦାଦନ ଖଟି ଯାଉଥିଲେ, ହେଲେ ଦୁଃଖ ଯନ୍ତ୍ରଣାର ସାମ୍ନା କରି ଫେରି ଆସିଲେ ଗାଁକୁ। ଦାଦନ ନ ଯିବାକୁ ଶପଥ ନେଇ ଆରମ୍ଭ କରିଥିଲେ ଚାଷ କାମ, ପନିପରିବା ଚାଷ କରି ବେଶ ଭଲ 2 ରୋଜଗାର କରିଥିଲେ। ଏହାପରେ ଅନ୍ୟକୁ ବି ଚାଷ କରିବାର ସହଜ ଉପାୟ ସବୁ ଶିଖାଇଥିଲେ। ବ୍ଲକସ୍ତରୀୟ ଷ୍ଟାଡିୟମ ନିର୍ମାଣ ଦାବି, ଡୁଡ଼କା ଆଗଲପୁର ବ୍ଲକରେ ଏକ ସ୍ଥାୟୀ ଷ୍ଟାଡିୟମ ନିର୍ମାଣ ପାଇଁ ବହୁଦିନରୁ ଦାବି ହୋଇଆସୁଛି, ତେଣୁ ଏଠାରେ ତୁରନ୍ତ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେବାକୁ ଖେଳାଳି ମହଲରୁ ଦାବି ହେଉଛି। ରେଙ୍ଗାଲି ଇନ୍ସା ରାସ୍ତା ମରଣଯନ୍ତା ନିର୍ମାଣ କେବେ? ଡୁଡ଼କା ଆଗଲପୁର ଡୁଡ଼କା ବ୍ଲକର ବୁଦଲା ପଞ୍ଚାୟତ ରେଙ୍ଗାଲିରୁ ଇନ୍ସାକୁ ସଂଯୋଗ କରୁଥିବା 8 ରାସ୍ତାକୁ ଅଦ୍ୟାବିତ ପ୍ରଶାସନ ପକ୍ଷରୁ ପକ୍କା କି ପିଚୁ କରାଯାଇନାହିଁ। ଏହି ରାସ୍ତା ଉପରେ ବୁରମୁଣ୍ଡା, ଭୁଏପାଲି, ମହଖଣ୍ଡ, ବୁଢ଼ାପଦର ଗ୍ରାମର ଲୋକେ ନିର୍ଭର କରୁଛନ୍ତି, ତେଣୁ ଶୀଘ୍ର ଏହି ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବୁଢ଼ାଡଙ୍ଗର ଉଚ୍ଚ ମାଧ୍ୟମିକ ସ୍କୁଲରେ ଶୋକସଭା, ଦେଓଗାଁ ବଲାଙ୍ଗୀର ସଦର ବ୍ଲକ କୁଡ଼ାସିଙ୍ଗାର ବୁଢ଼ାଡଙ୍ଗର ଉଚ୍ଚ ମାଧ୍ୟମିକ ସ୍କୁଲର ଅଧ୍ୟାପକ ବୀରେନ ମୋହନ ବାରିକ ଏବଂ ପରିଚାଳନା କମିଟିର ପୂର୍ବ ସଭ୍ୟ ଶ୍ୟାମ ରାଣାଙ୍କ ବିୟୋଗରେ ଶୁକ୍ରବାର ସ୍କୁଲରେ ଏକ ଶୋକସଭା।